ପୁଣି ବର୍ଷାଙ୍କ ପାଇଁ ଆତ୍ମହତ୍ୟା କଲେ ରାଉରକେଲାର ଯୁବ ବ୍ୟବସାୟୀ ରାହୁଲ ଅଗ୍ରୱାଲ। ତେବେ ଯୌତୁକ ନିର୍ଯାତନାରେ ଅତିଷ୍ଠ ହୋଇ ଶେଷରେ ଏହି ଚରମ ନିଷ୍ପତ୍ତି ନେଇଥିବାର ଦେଖିବାକୁ ମିଳିଛି। ରାହୁଲଙ୍କ ଭାଇ ନିକଟତମ ଜାମସେଦପୁର ଥାନାରେ ଅଭିଯୋଗ କରି ଲିଖିତ ମାମଲା ରୁଜୁ କରିଛନ୍ତି। ଏନେଇ ଏବେ ଏଣ୍ଟ୍ରି କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ହିରୋ ଅନୁଭବ ମହାନ୍ତି। ରାହୁଲଙ୍କ ମାମଲାରେ ଏବେ ଏଣ୍ଟ୍ରି କରି କୋର୍ଟର ପାଇଁ ସଠିକ୍ ଜଷ୍ଟିସ୍ ଦିଅନ୍ତୁ ବୋଲି କହିଛନ୍ତି ଅନୁଭବ। ଏହା ସହିତ ନବୀନ ପଟ୍ଟନାୟକ ଏବଂ କୋର୍ଟର ସମସ୍ତ ଅଧିକାରୀକୁ ଟ୍ୟାଗ୍ କରିଥିବାର ଦେଖିବାକୁ ମିଳିଛି। ବୁଧବାର ରାତିରେ ସାଂସଦ ଅନୁଭବ ମହାନ୍ତି ଟ୍ୱିଟ୍ କରି ଲେଖିଛନ୍ତି, ଏ ହୃଦୟ ବିଦାରକ ଦୃଶ୍ୟ ଉପରେ ମୁଁ ରାଉରକେଲା ଏସ୍ପିଙ୍କୁ ଗୌର କରିବାକୁ ମାନେ ଆଖି ରଖିବାକୁ କହୁଛି ଏବଂ ଏହାର ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସୂଚନାଯୋଗ୍ୟ ଯେ ରାହୁଲ ଅଗ୍ରୱାଲ ରାଉରକେଲାର ଏକ ଯୁବ ବ୍ୟବସାୟୀ, ସ୍ତ୍ରୀ ଏବଂ ସ୍ତ୍ରୀଙ୍କ ପରିବାର ଲୋକ ମିଛ ଯୌତୁକ ନିର୍ଯାତନା ଦେବାରେ ଶେଷର ଅତିଷ୍ଠ ହୋଇ ଆତ୍ମହତ୍ୟା କରିଥିଲେ ରାହୁଲ ଅଗ୍ରୱାଲ। ତେବେ ଆତ୍ମହତ୍ୟା କରିବା ପୂର୍ବରୁ ଏକ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ସେ ଭାଇରାଲ କରିଥିଲେ, ଯାହାକି ସୋସିଆଲ ମିଡ଼ିଆରେ ନିଆଁବଳି ଭାଇରାଲ ହୋଇଥିଲା ଏବଂ ଜଷ୍ଟିସ୍ ପାଇଁ ରାହୁଲ ଅଗ୍ରୱାଲଙ୍କୁ ସବୁଆଡ଼େ ସ୍ୱର ଉଠୁଛି ଏବେ। ତେବେ ରାହୁଲ ଅଗ୍ରୱାଲଙ୍କ ଜଷ୍ଟିସ୍କୁ ନେଇ ଏବେ ସୋସିଆଲ ମିଡ଼ିଆରେ ଯେତିକି ଚର୍ଚ୍ଚା ନୁହଁ, ଅନୁଭବଙ୍କ ଟ୍ୱିଟ୍ ନେଇ ସେତିକି ଚର୍ଚ୍ଚା। କାହିଁକି ନା ଅନୁଭବ ମହାନ୍ତି ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ପାଲଟିଥିବା ବେଳେ ରାହୁଲକେଲାର ରାହୁଲ ଅଗ୍ରୱାଲ ତାଙ୍କ ପାଇଁ ଏକ ବଡ଼ ମୋହରା ସାଜିଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି। କାହିଁକି ନା ଅନୁଭବ ଏବଂ ରାହୁଲଙ୍କ କେସ୍ ପୁରା ସେମ୍ ଟୁ ସେମ୍। ଅନୁଭବଙ୍କ ସ୍ତ୍ରୀ ବର୍ଷା ହୋଇଥିବା ବେଳେ ରାହୁଲଙ୍କ ସ୍ତ୍ରୀ ମଧ୍ୟ ବର୍ଷା ଏବଂ ଅନୁଭବ ବି ସମାନ ନିର୍ଯାତନା ପାଉଥିବାର ଶେଷରେ ସେ ଅଭିଯୋଗ କରିଥିଲେ ଏବଂ ଏହା ପରେ ପରେ ସୋସିଆଲ ମିଡ଼ିଆରେ ଏଭଳି କେସ୍କୁ ଅନୁଭବ ଟ୍ୱିଟ୍ କରି ଜଣାଇବା ତାହା ସୋସିଆଲ ମିଡ଼ିଆରେ ଏକ ନିଆଁ ଭଳି ଖୋରାକ ଯୋଗାଇଛି। ଦେଖାଯାଉ ଅନୁଭବଙ୍କ ଟ୍ୱିଟ୍ କେତେ ପ୍ରଭାବ ପକାଇପାରୁଛି ରାହୁଲଙ୍କ ମୃତ୍ୟୁର ଜଷ୍ଟିସ୍ ଉପରେ।